ସିଏ ଯାଇଥିଲେ ତାଙ୍କର ଜଣେ ଭାଇ ସାଙ୍ଗଟେ ଆସିଥିଲା ଆମ ଗାଁକୁ ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି ତାଙ୍କ ଘରକୁ ସିଏ ଯାଇଥିଲେ ସେଠୁ ଖରାବେଳେ ଯାଇଥିଲେ ନଦୀକି ଗାଧୋଇବା ପାଇଁକା ସେ ଡଙ୍ଗାରେ ଯାଇଥିଲେ ବୁଲିବା ପାଇଁକା ସେଠି ଡଙ୍ଗା ମଝିରେ ପଲଟି ପଡ଼ିଲା ଆଉ ସେ ପଲଟି ପଡ଼ିଲା ଯେଉଁ ଦୁଇ ଜଣ ଭାଇ ଆମର ଆସିଲେ ପହଁରିକି ପଳାଇ ଆସିଲେ ଆଉ ଦୁଇ ଜଣ ରହିଲେ ଜଣେ ଭାଇ ଆମର ଅଛନ୍ତି ଆଉ ଜଣେକୁ ଉଦ୍ଧାର କରିକି ଆଣିଛନ୍ତି ଆଠ ଆଠ ମେଡ଼ିକାଲ ଆଉ ଚାରିଜଣ ସିଏ ଯାଇଥିଲେ ଚାରିଜଣରୁ ଦୁଇ ଜଣ ଉଦ୍ଧାର ହୋଇକି ଆସିଛନ୍ତି ଆଉ ଦୁଇ ଜଣରୁ ଜଣେ ଅଛି ଆଉ ଜଣେ ନିଖୋଜ ଅଛି ଆଉ ତା ନାଁ ହେଉଛି ରାକା ସପ୍ତହରିଆ ଖଣ୍ଡତା ଯାଇଥିଲେ ସମ୍ପର୍କୀୟ ତାଙ୍କର ଥିଲେ ଯାଇଥିଲେ ବୁଲିବା ପାଇଁ ଯାଇଥିଲେ ମହାନଦୀକି ପଲଟି ପଡ଼ିଲା ସପ୍ତହଜା ପଡ଼ା ଆମ ଯେଉଁ ରେଭିନ୍ୟୁ ଭିଲେଜ୍ର ଚାରିଜଣ ପିଲା ଖଣ୍ଡହତା ଯାଇଥିଲେ ତାଙ୍କର ବନ୍ଧୁ ଘରକୁ ସେ ବନ୍ଧୁ ଘର ତାଙ୍କର ଯେଉଁ ସାଙ୍ଗ ଫାଙ୍ଗ ଥିଲେ ଭୋଜିଭାତ କ'ଣ କରିକି ଖାଇଛନ୍ତି ତାପରେ ସେ ଚିନ୍ତା କରିଛନ୍ତି ଯିବା ଗାଧେଇବା ମହାନଦୀରେ ମହାନଦୀରେ ଡଙ୍ଗାରେ ଯିବା ଭିତରେ ଡଙ୍ଗାଟା ମଝିରେ ପଲଟିଗଲା ପଲଟିଗଲା ଫଳରେ ଆମର ଦୁଇଜଣ ବୁଡ଼ିଗଲେ ଆଉ ଦୁଇଜଣ ପହଁରିକି ପଳେଇ ଆସିଲେ ଦୁଇଜଣ ଜଣେ ଆମେ ମେଡ଼ିକାଲ ଆଠ ଘଟ ଧରିକି ଆସିଛୁ ଆଉ ଜଣେ ନିଖୋଜ ଅଛି ରାକା ବୋଲି ଗୋଟେ ପିଲା ସେ ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛି ଏପର୍ଯ୍ୟନ୍ତ ତାକୁ ଆମେ ପାଇନାହୁଁ ତାଙ୍କର ସପ୍ତହଜା ପଡ଼ା ହ୍ୟାଲୋ ଟେନ୍ଥ ଏକ୍ସାମିନିସ୍ ଆର୍ ୟୁ ସର୍ଚିଂ ଫର୍ ସ୍କୁଲ୍ ୱିଥ୍ ଇଣ୍ଟିଗ୍ରେଟେଡ୍ କୋଚିଂ ଜଏନ୍ TSG ଗୁରୁକୁଲ ଆସୋସିଏଟେଡ୍ ୱିଥ୍ ଇଟ୍ସ ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର୍ ଫିଜିକ୍ସ ୱାଲା କଲ୍ 9438782020